ଶେଷ ହେଲା ହେରା ପଞ୍ଚମୀ ନୀତି। ନନ୍ଦିଘୋଷ ରଥକାଠ ଭାଙ୍ଗିଲେ ମା ମହାଲକ୍ଷ୍ମୀ, ରାଗ ଜର୍ଜରିତା ଚଞ୍ଚଳାକୁ ଦର୍ଶନ କଲେ ମହାବାହୁ, ଶ୍ରୀମନ୍ଦିର ଲେଉଟିବାକୁ ତିନି ରଥ ନେବେ ଦକ୍ଷିଣ ମୋଡ଼। ଗୁଣ୍ଡିଚା ମନ୍ଦିରରେ ଶେଷ ହୋଇଛି ପବିତ୍ର ହେରା ପଞ୍ଚମୀ ନୀତି। ଆଡ଼ପ ମଣ୍ଡପରେ କାଳିଆ ଠାକୁରଙ୍କୁ ଦର୍ଶନ କରିବା ସହ ଅଭିମାନ କରି ନନ୍ଦିଘୋଷ ରଥର କାଠ ଭାଙ୍ଗିଛନ୍ତି ମା ଜଗତଜନନୀ। ରୁକ୍ମିଣୀ ଏକାଦଶୀରେ ଉଭୟଙ୍କ ବିବାହ ପରଠୁ ମା ମହାଲକ୍ଷ୍ମୀଙ୍କଠାରୁ ଦୂରେଇ ରହିଛନ୍ତି ନଟିଆ ନଟବର। ପ୍ରଥମେ 108 ଗରା ଜଳରେ ଦିବ୍ୟ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଚିକିତ୍ସିତ ହେଉଥିଲେ ମହାପ୍ରଭୁ। ପରେ ଅଣସର ପିଣ୍ଡିରୁ ସୁସ୍ଥ ହେବା ପରେ ବଡ଼ ଭାଇ ଓ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ଦୀର୍ଘଦିନ ଧରି ସାକ୍ଷାତ ହୋଇନଥିବା ବେଳେ ହେରା ପଞ୍ଚମୀ ତିଥିରେ ଆଡ଼ପ ମଣ୍ଡପରେ ମା ଲକ୍ଷ୍ମୀ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଅଭିମାନରେ ନନ୍ଦିଘୋଷ ରଥର କାଠ ଭାଙ୍ଗିଛନ୍ତି। ଆର ବର୍ଷଠୁ କେବେ ଆଉ ଦେଖିପାରୁନୁ, ଆଉ ଦର୍ଶନ କରିବାକୁ ତ ମନା, ବହୁତ ଦୁଃଖ ଲାଗୁଛି ପ୍ରଭୁଙ୍କୁ, ବହୁତ କଷ୍ଟ ହେଉଛି, ରଥରେ ବି ଟିକେ ଦର୍ଶନ ପାଇଲୁନି। ଚେରାପହଁରା ସବୁଆଡ଼େ ଇଏ ସବୁ ବନ୍ଦ, ଆଉ ଦେଖିବୁ କ'ଣ, ମନ ଦୁଃଖରେ ବସିବୁ, ପ୍ରସାଦ ଟିକେ ଲାଇନ୍ କରିଯିବୁ, ନହିକି ଯିବୁ ଆଉ। ଅନ୍ୟପଟେ ଘରଣୀଙ୍କ ରସ ଶାନ୍ତ କରିବାକୁ ଆଜିଠୁ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ ନେଇ ବାହୁଡ଼ା ପ୍ରସ୍ତୁତି ପାଇଁ ରଥରେ ଲାଗି ହେବ ଶ୍ରୀଜୀଉଙ୍କ ଆଜ୍ଞାମାଳା। ତିନି ଦିନ ପରେ ବାହୁଡ଼ା ଯାତ୍ରା ଆସୁଥିବା ବେଳେ ଆଜିଠୁ ତିନି ରଥର ହେବ ଦକ୍ଷିଣ ମୋଡ଼। ରଥଯାତ୍ରାଠାରୁ ଉତ୍ତରମୁହାଁ ହୋଇ ରହିଥିବା ତିନି ରଥର ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ଲାଗିବ। ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିଥିଲେ, ଜଗନ୍ନାଥଙ୍କ ପଛପଟେ ଦଣ୍ଡାୟମାନ ହେବା ପରେ ସେଠି କର୍ପୂର, ଚାଉଳ, ବଳିତା, ଘୋଷା, ବିଡ଼ିଆ, ମୁଣି ସମସ୍ତ କାର୍ଯ୍ୟ କରାଯାଇଥିଲା। ଏହାପରେ ମହାଲକ୍ଷ୍ମୀ ବାହୁଡ଼ି ଯାଇଥିଲେ, ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଶ୍ରୀମନ୍ଦିରର ଜୟବିଜୟ ଦ୍ୱାରେ ମହାଲକ୍ଷ୍ମୀ ରହିଲା ପରେ ଯେଉଁ ଚୁମ୍ବନ ଅଧର ମାଳଟି ମହାଲକ୍ଷ୍ମୀଙ୍କୁ ଦିଆଯାଇଥିଲା, ଏବଂ ମହାଲକ୍ଷ୍ମୀ ଆଉ 2 ମିନିଟ୍ ଭିତରେ ଏହି ଦ୍ୱାର ଦେଇ ଆମର ହେରାଗୌରୀ ସାହିକି ଯାତ୍ରା କରିବେ। ହେରାଗୌରୀ ସାହିରେ ସମସ୍ତ କାର୍ଯ୍ୟ ସରିଲା ପରେ ବାହୁଡ଼ା ଯାତ୍ରା ଶ୍ରୀମନ୍ଦିରକୁ କରିବେ। ପରମ୍ପରା ଅନୁଯାୟୀ ପ୍ରଥମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ ପାଇଁ ଶରଧାବାଲିକୁ ନିଆଯିବ। ଏହାପରେ ତାଳଧ୍ୱଜ ଓ ନନ୍ଦିଘୋଷ ରଥର ମଧ୍ୟ ଦକ୍ଷିଣ ମୋଡ଼ କରାଯିବ। ପୁରୀରୁ କ୍ୟାମେରା ପର୍ସନ୍ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।